ସାଙ୍ଗମାନେ, ଯେତେବେଳେ ମୁଁ ଦହିବରା ଆଳୁଦମ ଟିକେ ଖାଇବା ପାଇଁ ଇଚ୍ଛା କରିଛି ଆଉ ସାମନ୍ତରାପୁର ଆସିଛି ଭାସ୍କର ଭାଇ ପାଖରେ ଖାଇବି ବୋଲି, ସେତେବେଳେ ଦେଖିବ ଭିଡ଼। ଭାଇ, ଟିକେ ଅପେକ୍ଷା କରିବାକୁ ପଡ଼େ, ପ୍ରାୟ 10-15 ମିନିଟ୍ ପରେ ଯାଇକି ମୋତେ ମିଳେ ଖାଇବା ପାଇଁ। ଆଜି ସେମିତି ଅବସ୍ଥାରେ ବି ମୁଁ କହିଲି, ନାଇଁ, ଆଜି ଆଉ ଏଠି ଛିଡ଼ା ହେଇ ଖାଇ ହେବନି, ଚାଲ ନେଇକି ପାର୍ସଲ ଘରକୁ ଯିବା, ତାପରେ ସେଠି ଖାଇବା। ତାହେଲେ ଚାଲନ୍ତୁ, ମୁଁ ପାର୍ସଲ ଆଣି କେମିତି ଘରେ ଖାଇଲି ସେଇଟା ଆଜି ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ସାମନ୍ତରାପୁରର ଭାସ୍କର ଭାଇର ଦହିବରା ଆଳୁଦମ, ସେଠି ଠିଆ ହେଇକି ତ ଖାଇବାନି, ମୁଁ ଯେମିତି କହିଲି ଆଗରୁ ଯେ ଘରକୁ ନେଇକି ଖାଇବା। ଦେଖନ୍ତୁ, ତାଙ୍କର ବାପା ଆଉ ପୁଅ 2 ଜଣ ଯାକ ବି ଆଜି ଲାଗି ପଡ଼ିଛନ୍ତି କାମରେ। ଭାଇ ଦେଖ, ସିଏ ଆସନ୍ତି 8ଟା, ସକାଳ 8ଟା ବେଳକୁ ଆସନ୍ତି, 9:30 ସୁଦ୍ଧା ତାଙ୍କର ସରିଯାଏ। ଭାସ୍କର ଭାଇ ଆଉ ତାଙ୍କର ବାପା 2 ଜଣ ଯାକ ଏଥିରେ ଲାଗି ପଡ଼ିଥାନ୍ତି। ଦେଖନ୍ତୁ ଭାଇ, ତାଙ୍କର ଦହିବରା ଆଳୁଦମ ଯେତିକି ଟେଷ୍ଟ, ତାଠାରୁ ଭଲ ହେଉଛି ତାଙ୍କର ମଧୁର ବଚନ ବା କଥା କହିବାର ଶୈଳୀ। ହସ ହସ ମୁହଁରେ ସିଏ ପରସି ଦିଅନ୍ତି ଥାଳିରେ ଦହିବରା ଆଳୁଦମ। ଓଫ୍ ଭାଇ, ଶ୍ରଦ୍ଧାର ସହିତ ଯେଉଁ ବାଢ଼ି ଦିଅନ୍ତି ଦହିବରା ଆଳୁଦମ, ତାଠାରୁ ବଡ଼ କଥା ଆଉ କ'ଣ ଅଛି? ଭାଇ, ମୁଁ ତ ମାନିଗଲି ରେ ଭାଇ, ଭାସ୍କର ଭାଇ, ମାନିଗଲି ତତେ। ସେଥିପାଇଁ ତ ସାନ୍ତରାପୁରରେ ଯେତେବେଳେ ଆସି ପହଞ୍ଚିବେ, ଲୋକମାନେ ଚାହିଁକି ବସିଥାନ୍ତି, ଭାସ୍କର ଆସି ପହଞ୍ଚିବ କେତେବେଳେ, ତା ପସରା ଖୋଲିବ ଆଉ ଲୋକଙ୍କର ଆସର ଜମିବ। ଏଠି ସେଉ ପିଆଜ ଟିକେ ଦେଇଦେଲ, ଆଳୁ ଦେବେନି? ସେଉ ପିଆଜ ଟିକେ ଭାଙ୍ଗିଦେଲ। ଆପଣମାନେ ଥରେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି କି ଦହିବରା ଆଳୁଦମ? ବାସ୍, ଭୁବନେଶ୍ୱର ସାମନ୍ତରାପୁର ଛକକୁ ଚାଲି ଆସନ୍ତୁ। ଛକ ଉପରେ ଦେବୀ ମଣ୍ଡପ ଆଗରେ ସିଏ ବସିଥାନ୍ତି। ଠିକ୍ 8ଟାରୁ 9ଟା, 9ଟା, 9:30 ଭିତରେ ଆସନ୍ତୁ। ମୁଁ ତଥାପି ଗୁଗୁଲ ଲୋକେସନ୍ ଦେଇଦେଇଛି, ଆପଣ ଡିସ୍କ୍ରିପସନ୍ ବକ୍ସରେ ଦେଖିଦେଇକି ବି ଆସିପାରିବେ। ଏଠି ଭାସ୍କର ଭାଇର ବାଢ଼ିବାର ପ୍ରଣାଳୀ ବି ସ୍ୱତନ୍ତ୍ର। ସିଏ କ'ଣ କରନ୍ତି, ଗୋଟେ ପ୍ଲେଟ୍ ଆଣିଛନ୍ତି, ପ୍ଲେଟ୍ରେ ପ୍ରଥମେ ଦିଅନ୍ତି ଦହିବରା, ତା ଦେହରେ ଘୁଗୁନି ପ୍ରଥମେ ପକାନ୍ତି, ତାପରେ ଆଳୁଦମ ପକାନ୍ତି। ଆଳୁଦମ ପରେ ତାପରେ ତାଙ୍କର ଆରମ୍ଭ ହୁଏ, ଭିତରେ ରଖିଥିବା ସେଉ ଟିକେ ଦେବେ, ତାପରେ ଧନିଆ ପତ୍ର, ପିଆଜ, କାକୁଡ଼ି ତାକୁ କାଟିକି ରଖିଥାନ୍ତି ଗୁଣ୍ଡ ଗୁଣ୍ଡ କରି, ତାକୁ ତା ଉପରେ ଦେବେ, ଦହି ଟିକେ ତା ଉପରେ ପକାଇବେ, ପୁଦିନା ଚଟଣି ଟିକେ ଦେବେ, ତାପରେ ଯାଇକି ଆପଣଙ୍କ ହାତକୁ ସେ ବଢ଼େଇବେ। ଆଉ ଆଳୁଦମ ଭାଇ ମାନିଲି, ଆଳୁଦମ ଦେଖାଯାଉଛି ସିନା ନାଲି, କିନ୍ତୁ ଭାଇ ବଢ଼ିଆ। ମୁଁ କହିବିନି ବଟା ମସଲାରେ କରିଛନ୍ତି, କିନ୍ତୁ ଯାହା ପକେଇଛନ୍ତି ଘରର ମସଲା ପକେଇଛନ୍ତି। ଏତେ ଟେଷ୍ଟ ଆଉ ଏତେ ସ୍ୱତନ୍ତ୍ର। ରେଟ୍ କ'ଣ ସବୁ ଅଛି? ହାଫ୍ଟା 30 ଟଙ୍କା ଅଛି, ଫୁଲ୍ଟା 40 ଟଙ୍କା। ତାପରେ କେତେ ରହୁଛି? ହାଫ୍ରେ ରହୁଛି 4 ପିସ୍, ଫୁଲ୍ରେ ରହୁଛି 6 ପିସ୍। ଗହଳି ଦେଖିକି ମୁଁ ଆଉ ଠିଆ ହେଇକି ଖାଇପାରିଲିନି। ପାର୍ସଲ କହିଲି, 2ଟା ପାର୍ସଲ କରିଦିଅ, ଘରକୁ ନେଇକି ସମସ୍ତେ ଆମେ ଖାଇବୁ ବୋଲି ମୁଁ ପାର୍ସଲ କରିଦେଲି। ପାର୍ସଲ ମୋର 40 ଟଙ୍କା ଲେଖାଏଁ 2ଟା, 80 ଟଙ୍କା ମୁଁ ପେମେଣ୍ଟ କଲି। ତାପରେ ଚାଲି ଆସିଲି ଘରକୁ। ଘରେ ବର୍ତ୍ତମାନ ବଢ଼ା ହେଇଗଲା। ଦେଖନ୍ତୁ, ଆମେ 2 ଜଣ ଅଛୁ ବର୍ତ୍ତମାନ ଖାଇବା ପାଇଁ। ୱାହ, ମୋର ଝିଅ ବର୍ତ୍ତମାନ ତାକୁ ବାଢ଼ିଦେଲା। ପ୍ରଥମେ ଯେମିତି ଦହିବରା ପକାଯାଏ ସେମିତି ଦହିବରା ଦେଲା, ତାପରେ ଘୁଗୁନି, ତାପରେ ଆଳୁଦମ, ତା ସହିତ ସେଉ ଆଉ ପିଆଜ। ଶେଷରେ ଆମ ଘରେ ଥିଲା ଦହି ଟିକେ ପକାଇବା ପାଇଁ ଇଚ୍ଛା ହେଲା। ସିଏ ଯେଉଁ ଦହି ଦେଇଛି ତାକୁ ନ ପକାଇ ତାକୁ ପିଇବି ବୋଲି ରଖିଲି, ଆଉ ଦହି ଟିକେ, ଆମ ଘରର ଦହି ଟିକେ ପକେଇଲି। ପକେଇକି ତାପରେ ମୁଁ ଆରମ୍ଭ କଲି ଖାଇବା। ୱା ୱା ୱା, ଆସନ୍ତୁ ଟେଷ୍ଟ କରିବା ତାହେଲେ। ବାহ ବା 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 ଭାଇ, ସବୁକୁ ଗୋଳେଇ ଗାଳେଇକି ମୁଁ ଦେଲି ନାଦି ପାଟିକି। ଭାଇ, ସକାଳୁ ସକାଳୁ ବା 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 ଭାଇ, ସ୍ୱତନ୍ତ୍ର ତ ଏଇଟା ମୁଁ କହିବି ସ୍ୱତନ୍ତ୍ର। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଭାଇ ନ ମାନିଲେ ଥରେ ଆସିକି ଟେଷ୍ଟ କରନ୍ତୁ, ଜାଣିଯିବେ କେତେ ଦମ୍ ଅଛି ଏଥିରେ ଆଉ କାହିଁକି ଏଠି ଭାଇରାଲ ଦହିବରା ଆଳୁଦମ ବୋଲି କୁହନ୍ତି ଭାସ୍କର ଭାଇର ଦୋକାନକୁ। ଭାଇ, ଟେଷ୍ଟ କଲା ପରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ଆଜି ପାଇଁ ଭିଡ଼ିଓଟି ତ ଏଇଠି ରଖିବି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।